ସେଠି ଉପରେ ସବୁ ଏସି ଏଇଗୁଡ଼ା ସବୁ ଥିଲା ପୂଜା କାଚ କେମିତି ଗଳୁଛି ଦେଖ ତା ଭିତରେ କେହି ନଥିଲେ କିନ୍ତୁ ତଳର ବହୁତ ଜିନିଷ ସେମାନେ ଇଏ କରିପାରିବେ ନା କିନ୍ତୁ ଲୋକ ଲାଗିଲେ ସେଇ ସାଇଡ୍ ଗାଡ଼ି ବନ୍ଦ ହେଇଥିବ ଲୋକ ହେଲେ ବି ଯାଉଛନ୍ତି ମରିବନି ଫୁଟିକି ବାହାରିଛି ହେଲେ ବନ୍ଦ ବି କରିଦେଉଛନ୍ତି ବିଲ୍ଡିଂରେ ଥିଲେ ଗୋଟେ ପଳେଇଲେ ଗୋଟେ ନୂଆ ବିଲ୍ଡିଂର କାମ ଲୋକ ଗୁଡ଼ା ए दीदी कौन जाइतले ओइ तो ये रखी आई दीदी कौन बसे के आइछु ना बंद कर आइछु काच गुड़ा ना फाटू से